ହ୍ୟାଲୋ ଦୋସ୍ତ, welcome to my new vlog। ଜୟ ଜଗନ୍ନାଥ। ମୁଁ ଏବେ ହାୱଡ଼ା ଷ୍ଟେସନରେ ଅଛି। ଆମେ ମାୟାପୁର ପାଇଁ, ମାନେ ନଦିଆ ଯିବୁ ବୋଲି ସକାଳୁ 3ଟାଠୁ ବାହାରିକି ଆସିଲୁଣି। ଅଟୋ କରିକି ଆମେ ଆସିଲୁ ଘର ପାଖରୁ। ତାପରେ ଜଳେଶ୍ୱର ଷ୍ଟେସନରୁ ଲୋକାଲ୍ ଟ୍ରେନ୍ ଧରିଲୁ। ଧରିକି ଆସିକି ଏଇଠି ୱେଟ୍ କରୁଛୁ କାଟୁଆ ଟ୍ରେନ୍କୁ। ଭିଡ଼ିଓ ଆଗକୁ ଦେଖନ୍ତୁ। ଏଇଠି ଆମେ ଜଳେଶ୍ୱର ଷ୍ଟେସନରେ ସମସ୍ତେ ୱେଟ୍ କରୁଛୁ। ଆମ ଟୋଟାଲ୍ ଫ୍ୟାମିଲି ଆସିଛେ, ସେଥିପାଇଁ ଜଳେଶ୍ୱର ଷ୍ଟେସନରେ ୱେଟ୍ କରୁଛୁ। ଟ୍ରେନ୍ ଛାଡ଼ିବା ଟାଇମ୍ ହେଉଛି 6ଟା 5। ତ ଆମେ ଆସିକି ଏଇଠି ୱେଟ୍ କରୁଛୁ ସମସ୍ତେ। ତାପରେ ବାପା ମା ଆସିନାହାନ୍ତି, ପହଞ୍ଚୁଛନ୍ତି। ଫାଇନାଲି ଆମେ ଟ୍ରେନ୍ରେ ବସି ସାରିଲୁଣି। ଟ୍ରେନ୍ ଛାଡ଼ିନି ଏଯାଏଁ, ଛାଡ଼ିବ ଏବେ। ଛାଡ଼ିବା ଟାଇମ୍। ଦାନ୍ତ ନାହିଁ, ଆଗରେ ଗୋଟେ, ତଳେ ଗୋଟେ, ଉପରେ ଗୋଟେ। ଏଠି ପ୍ରିୟା ବସିକି ଲେଜ୍ ଖାଉଛନ୍ତି, ମା ବସିଛନ୍ତି ମୋ ପାଖରେ, ଛୁଆ ଖେଳୁଛି। ଛୁଆଟା ଆସିଲା ବେଳେ ମାନେ ହଠାତ୍ ତା ଦେହ ଖରାପ କ'ଣ ହେଇଗଲା ମୋତେ ତ ଜଣା ନାହିଁ। ତିନି ଚାରି ଥର ବାନ୍ତି କଲାନି। ତ ତା ମା ପାଖରୁ ଆସିକି ମୋ ପାଖରେ ବସିଛି। ଏଇ ଯେ ପୁରା ପାଖାପାଖି ଯେତେ ଗୁଡ଼ା ସବୁ ସିଟ୍, ସବୁ ଆମ ଲୋକ ବସିଛନ୍ତି ପୁରା ଭର୍ତ୍ତି ହେଇକି। ଛୁଆ ଓଆରଏସ୍ ଖାଉଛି। ଖାଉଛି, ଖାଇଲା ବେଳକୁ ବାନ୍ତି କରିଦେଉଛି। ସେଥିପାଇଁ ତାକୁ ଓଆରଏସ୍ ଆଣିକି ଦେବାକୁ ପଡ଼ିଲା। ସକାଳୁ କିଛି ଖାଇନି। ଏବେ 7ଟା, 7:30। ଏଠି ମାମା। ତାହେଲେ ଆମ ସାଙ୍ଗର ଅଛି ଲଙ୍କା। ମୋତେ ବହୁତ ଜୋର ଭୋକ ଲାଗିଲା। ସେଥିପାଇଁ ମୁଁ ଯେଉଁ ମସଲା ମୁଢ଼ି ବିକିବାକୁ ଆସନ୍ତି, ତ ସେଠି ଗୋଟେ ମସଲା ମୁଢ଼ି ଆଣିଲି। ପ୍ରିୟା ବି ଖାଇବାକୁ କହିଲେ, ତ ପ୍ରିୟା ପାଇଁ ଗୋଟେ ଆଣିଲି। ତ ମସଲା ମୁଢ଼ି ଖାଉଛି। ଭୋକ ବହୁତ ଜୋର ଲାଗିଲା। ଏଠି ମା ବସିଛନ୍ତି, ମୋ ଜେଜେ, ଯେଉଁ ମାଷ୍ଟର ଜେଜେ, ସିଏ ବସିଛନ୍ତି ଗୋଟେ ସାଇଡ଼୍ରେ। ଏ ସାଇଡ଼୍ରେ ଆଉ ଜଣେ ଅଲଗା ଲୋକ ବସିଛନ୍ତି। ତ ଜେଜେ ମା ଏଇଠି ପାଖାପାଖି ବସିଥିଲେ। ପିଉସୀ ଆସିକି, ଉଠି ଆସିକି ସେ ଗୋଟେ ସିଟ୍, ଅଲଗା ସିଟ୍ରେ ବସିଥିଲେ। ତ ସିଏ ପୁଣି ଉଠି ଆସିକି ଆମ ପାଖରେ ବସିଲେ। ମା ସାଙ୍ଗରେ ବସିକି କଥା ହେଉଥିଲେ। ମା ପରଟା ବଗେରା କ'ଣ ନେଇକି ଆସିଥିଲେ, ତାକୁ ଖାଉଥିଲେ ବସିକି। ଫାଇନାଲି ଆମେ ହାୱଡ଼ା ଷ୍ଟେସନ ପହଞ୍ଚିଲେ। ହାୱଡ଼ା ଷ୍ଟେସନରୁ ମାନେ ଆମକୁ ୱେଟ୍ କରିବାକୁ ପଡ଼ିବ ଏବେ, କାହିଁକିନା ଆମର ଆମେ ପହଞ୍ଚିଲେ ଏଠି 10ଟା 5ରେ, କିନ୍ତୁ ଆମ ଟ୍ରେନ୍ ହେଉଛି 12ଟା 10ରେ ନା କେତେ, ମାନେ କାଟିଆ ଲୋକାଲ୍ ଯେଉଁଟା ମାୟାପୁର ଯିବା ପାଇଁ। ତ ସେଥିପାଇଁ ସମସ୍ତଙ୍କୁ ଭୋକ ହେଲାନି, ତ ସମସ୍ତେ ବସିଲେ। ବସିକି ସମସ୍ତେ ଖାଉଛନ୍ତି। ଛୁଆକୁ ବି ଟିକେ କ୍ଷୀର ଖୁଆଇବାକୁ ପଡ଼ିଲା। ଏଠି ସମସ୍ତେ ବସିଛନ୍ତି, ଆମର ଟୋଟାଲ୍ ସମସ୍ତେ ବସିଛନ୍ତି। ଏଠି ଆମକୁ ପାଖାପାଖି 2 ଘଣ୍ଟା ପାଖାପାଖି ୱେଟ୍ କରିବାକୁ ପଡ଼ିଲା, କାହିଁକି ନା ୱେଟ୍ ମାନେ ଡାଇରେକ୍ଟ ଟ୍ରେନ୍ ସେଠି କିଛି ନାହିଁ। ସେଥିପାଇଁ ତ ୱେଟ୍ କରିବାକୁ ପଡ଼ିବ ନା। ସକାଳୁ ଆମେ ଜଳେଶ୍ୱରରୁ ଲୋକାଲରେ ଆସିଲେ, ତାପରେ ଆସିକି ୱେଟ୍ କରିବାକୁ ପଡ଼ିବ। ଏଠି ମୁଁ ବି ବସିକି ଅଳ୍ପ କିଛି ଖାଇବା ଖାଇଲି। ସେଇଠି ତ ଟ୍ରେନ୍ରେ ମସଲା ମୁଢ଼ି ଖାଇଥିଲି। ତ ଏଇଠି ମୁଁ, ମା ପରଟା ନେଇକି ଆସିଥିଲେ, ଆଳୁ ଭଜା, କାକୁଡ଼ି ବଗେରା ନେଇକି ଆସିଥିଲେ। ତ ମୋତେ ବି ଖାଇବାକୁ ପଡ଼ିଲା ଟିକେ, ଭୋକ ହେଲା ଜୋର। ଏତିକି ଟିକେ, ମାନେ ଆଗରୁ 10 ଟଙ୍କା ନେଉଥିଲା ଏତିକି ଟିକେ ମସଲା ମୁଢ଼ି, ଏବେ 20 ଟଙ୍କା କରିଦେଇଛନ୍ତି ସେତିକି ମସଲା ମୁଢ଼ି। ଆମାଉଣ୍ଟ ବଢ଼ିନି, କିନ୍ତୁ ପଇସା ବଢ଼ିଯାଇଛି। ଆମାଉଣ୍ଟ ଆହୁରି କମିଛି, କିନ୍ତୁ ପଇସା ବଢ଼ିଯାଇଛି। ଏଠି ଛୁଆ ବସିକି କାକୁଡ଼ି ଖାଉଛି। ତାକୁ ଗରମ ହେଲା, ତ ସେଥିପାଇଁ ପୁଣି ବାଧ୍ୟ ହେଇକି ଗୋଟେ ବିଞ୍ଚଣା ଆଣିବାକୁ ପଡ଼ିଲା, ନହେଲେ ସେ ବସି ପାରିଲାନି। ଏତେ ଜୋର ଗରମ ହେଉଛି। ଏଠି ସମସ୍ତେ ଅଛନ୍ତି। ସମସ୍ତେ ଯିଏ ଯାହାର ଖାଉଛନ୍ତି, ଯିଏ ଯାହା ନେଇକି ଆସିଛନ୍ତି, ସମସ୍ତେ ଖାଉଛନ୍ତି। ଆମେ ବି ବସିକି ଖାଉଛୁ। ଆମେ କାଟୁଆ ଲୋକାଲ୍ ଯେଉଁଟା କୁହନ୍ତି, ସେଇଟା ଧରି ସାରିଲୁଣି। ତ ଏଠି ମୋ ଫ୍ରଣ୍ଟରେ ମୋ ପିଇସା ବସିଛନ୍ତି। ଏଠି କାକୁଡ଼ି ବିକିବାକୁ ଆସିଛି, ମାନେ କାକୁଡ଼ି ଛଡ଼େଇକି ଲଙ୍କା ଲୁଣ ଦେଇକି। ଜଳେଶ୍ୱରରୁ ଆସିଲା ବେଳେ ତ ଯାହା ଯେମିତି, କିନ୍ତୁ ଏଠି ଯେଉଁ ହାଉଡ଼ାରୁ ଟ୍ରେନ୍ ଚେଞ୍ଜ କଲେ କାଟୁଆ ଲୋକାଲ୍, ତ ସେଇଠି କାହାରି ପାଟି ବନ୍ଦ ହେବାର ନାହିଁ। କେତେବେଳେ ପେଡ଼ା ଖାଉଛନ୍ତି ତ କେତେବେଳେ ସେ ମୁଙ୍ଗଫଲି, ମାନେ ବାଦାମ ଖାଉଛନ୍ତି। ତାପରେ ଏଠି ବସିତେ ବସିତେ ଗୋଟେ ଝଗଡ଼ା ହେଲା। ତ ଆମ ଲୋକ ବସିଥିଲେ ପୁରା ବ୍ୟାକ୍ ସିଟ୍ରେ। ଗୋଟେ ସେଠି ଆଠ ଜଣ, ନଅ ଜଣ ବସନ୍ତି, ସେଠି ଆଠ ଜଣ ବସିଥିଲେ ଛୁଆକୁ ଧରିକି। ତ ଆଉ ଜଣେ ଲେଡ଼ିଜ୍ ଆସିଲା। ଲେଡ଼ିଜ୍ ଆସିକି ସେ ବସିବାକୁ କହିଲା ବେଳକୁ ଏମାନେ, ଆମ ଲୋକ ତ ଓଡ଼ିଶା, ଓଡ଼ିଶା ଲୋକ ଛାଡ଼ିବା ପାଇଁ ରେଡ଼ି ନୁହେଁ। ତ କେହି କାହାକୁ ଛାଡ଼ିଲେନି। ନ ଛାଡ଼ିଲା ବେଳକୁ ସେ ପାଟିତୁଣ୍ଡ ହେଲା, ତ ଭଲ ଲାଗିଲାନି। ତ ସେଥିପାଇଁ ଟିକେ ଇଏ ଲାଗୁଛି, ଲୋକ ବସିଛନ୍ତି। ଫାଇନାଲି ଆମେ ପହଞ୍ଚିଲୁ ଯେଉଁ ଆମର ନବଦ୍ୱୀପ ଧାମ ଷ୍ଟେସନ। ତ ସେ ନବଦ୍ୱୀପ ଧାମ ଷ୍ଟେସନରେ ପହଞ୍ଚିକି ଏବେ ୱେଟ୍ କରିଛୁ। ଆମେ ଜଳେଶ୍ୱରରୁ ଆସିଲୁ ଲୋକାଲରେ। ଜଳେଶ୍ୱରରୁ ଆସିକି ହାୱଡ଼ାରେ ୱେଟ୍ କଲୁ। ହାୱଡ଼ାରେ ୱେଟ୍ କରିକି ପୁଣି କାଟୁଆ ଲୋକାଲ ଧରିକି ଏଠି ନବଦ୍ୱୀପ ଧାମ ଷ୍ଟେସନରେ ଏବେ ପହଞ୍ଚି ସାରିଲୁଣି। ଏଠି ୱେଟ୍ କରୁଛୁ। ଯିଏ ଯାହାର ଖାଇବାର ଅଛି, ଛୁଆ, ଛୋଟିଆ ଛୁଆଟା, ମୋ ପୁଅଟା, ସିଏ ବି ଖାଇବ, ତ ସେଥିପାଇଁ ୱେଟ୍ କରୁଛୁ। ଏଇଠି ପହଞ୍ଚିବାକୁ ଆମକୁ 2 ଘଣ୍ଟା, 2.5 ଘଣ୍ଟା ଲାଗିଗଲା। 12ଟା 10ରେ ବସିଲେ ଏଠି ଆମକୁ 3ଟା, 3:30 ହେଇଗଲା ଆମକୁ ଏଠି ପହଞ୍ଚିବାକୁ। ଆମେ ଏବେ ନବଦ୍ୱୀପ ଧାମ ଷ୍ଟେସନରୁ ବାହାରିଲୁ। ମାନେ ଏଇଠୁ ଯିବୁ ଟୋଟୋରେ, ମାନେ ଟୋଟୋ ମାନେ ଯେଉଁ ବ୍ୟାଟେରୀ ଅଟୋ, ସେଇଥିରେ ଯିବୁ ଘାଟ ଯାଏଁ, ତ ଗଙ୍ଗା ଘାଟ। ତ ସେ ଗଙ୍ଗା ଘାଟରେ ପହଞ୍ଚିବୁ। ପହଞ୍ଚିଲା ପରେ ସେଇଠୁ ପୁଣି ବୋଟ୍ରେ ଯିବୁ, ଗଙ୍ଗା ପାରିବୁ। ଏଇଠି ଆମେ ଏବେ ଚାଲିଛୁ, ଟୋଟୋରେ ଯାଉଛୁ, ମାନେ ଗଙ୍ଗା ଘାଟ ଯାଉଛୁ। ତ ଗଙ୍ଗା ଘାଟ ପହଞ୍ଚିବୁ ଏବେ, ତଥାପି 15-20 ମିନିଟ୍ ଲାଗିଯିବ। ତ ପର୍ ପର୍ସନ୍ ସେମାନେ ନେଉଛନ୍ତି 20 ଟଙ୍କା ଲେଖା କରିକି। ତ ଯେତେ ଜଣ ବସିବେ, ସେତେ 20 ଟଙ୍କା ଲେଖା ଦେବାକୁ ପଡ଼ିବ। ବ୍ୟାଟେରୀ ଅଟୋ ସବୁ ଏଠି ପୁରା, ମାନେ ତେଲବାଲା ଅଟୋ ନାହିଁ ଟୋଟାଲ୍। ଏଠି ସବୁ ବ୍ୟାଟେରୀ ଅଟୋ ଭର୍ତ୍ତି, ଗୋଟେ ବି ତେଲବାଲା ଅଟୋ ନାହିଁ। ଫାଇନାଲି ଆମେ ଗଙ୍ଗା ଘାଟରେ ପହଞ୍ଚିଲୁ। ଏବେ ତ ଟିକଟ ହେଇଗଲା ସବୁ। ଟିକଟ କରିକି ଯିବାକୁ ପଡ଼ିଲା। ତ ଟିକଟ ଜଣିକା 20 ଟଙ୍କା ଲେଖା। ତ ଟିକଟ କରିସାରିଲେନି ଏବେ। ଏବେ ଯାଉଛୁ ବ୍ରିଜରେ, ମାନେ ବୋଟ୍ ଉପରକୁ। ଏ ଆଗରେ ମୋ ମା ଚାଲିଛନ୍ତି, ତା ଆଗରେ ପ୍ରିୟା ଚାଲିଛନ୍ତି। ଲୋକ ବି ବହୁତ ସାରା ଲୋକ ଏଠି ଗାଧଉଛନ୍ତି, ମାନେ ଏଇ ସାଇଡ଼ରେ। ଏଠି ଆମେ ଚାଲି ଚାଲି ଯାଉଛୁ ବୋଟ୍। ଫାଇନାଲି ଆମେ ଏବେ ବୋଟ୍ରେ ପହଞ୍ଚିଗଲୁ। ଆମେ ସମସ୍ତେ ଏବେ ବୋଟ୍ରେ ପହଞ୍ଚିଲୁ। ଏଇଟା ଗଙ୍ଗା ନଦୀ ଦେଖନ୍ତୁ ପୁରା। ଗଙ୍ଗା ନଦୀ କ୍ରସ୍ ହେଇକି ଆରପଟକୁ ସେଇଟା ମନ୍ଦିର ଦେଖାଯାଉଛି, ସେଇଠିକି ଯିବା ଆମେ। ସକାଳଠୁ ବାହାରିକି ଆସିଥିଲୁ, ଏବେ ଦିନ 4ଟା ହେବାକୁ ଗଲାନି। ମାନେ ଯିଏ ଟେନସନ୍ କୁହନ୍ତୁନି, ମାନେ ଭୋକ ଲାଗିଲାନି। ତାପରେ ଯେଉଁ ଟ୍ରେନରେ ଆସିଲେ, ସେଠି ତ ସେଠି ଝଗଡ଼ା ଟିକେ ହେଇଗଲା। ତାପରେ ପୁଣି ବୋଟ୍ରେ ଏବେ ଆସିଛୁ। ଖରା ଯେଉଁ ଖରା, ପୁରା ପ୍ରବଳ ଖରା। ଏଇଠୁ ଏବେ ବୋଟ୍ ଷ୍ଟାର୍ଟ ହେଇଗଲାଣି, ଚାଲିଛି ବୋଟ୍। ଆମେ ସମସ୍ତେ ବସିଛନ୍ତି। ଆମର ଅଲଗା ଲୋକ ବି ଅଛନ୍ତି, ଆମ ଲୋକ ବି ବସିଛନ୍ତି, ବହୁତ ସାରା ଲୋକ ବସିଛନ୍ତି ପୁରା ଉପରେ। ୟାର ମାନେ ପୁରା ଘର ଭଳିଆ ବୋଟ୍ଟା। 10 ଟଙ୍କା ଲେଖା କରିକି ନେବ ପର୍ ପର୍ସନ୍। ଏଠି ଆଗେ ଟିକଟ କାଉଣ୍ଟରରେ ଟିକଟ କରିବାକୁ ପଡ଼ିବ, ତାପରେ ଏଠି ବସିବାକୁ ପଡ଼ିବ। ଆସି ଟିକଟ ଦେଖେଇକି ଜଣେ ଜଣେ କରିକି ଆସିବେ। ଏଠି ବହୁତ ଗରମ ହେଉଛି ଛୁଆକୁ ବି। ତ ଫାଇନାଲି ଆମେ ଏବେ ନାମହଟ୍ଟରେ ପହଞ୍ଚିଗଲୁ, ମାନେ ନାମହଟ୍ଟ ଭବନ ଯେଉଁଟା ମାୟାପୁରରେ। ଏବେ ଯାଉଛୁ ରୁମ୍କୁ। ଆମର ରୁମ୍ ବୁକ୍ ହେଇଥିଲା ଆଗରୁ, ତ ରୁମ୍ ଯାଉଛୁ ଏବେ। ତ ଏଠି ବି ଭାତ ନାହିଁ, ଆମକୁ ମୁଢ଼ି ବଗେରା କ'ଣ ଖାଇବାକୁ ପଡ଼ିବ, ନହେଲେ ଯଦି ପଖାଳ ଫଖାଳ ଥିବ ତାକୁ ଖାଇବାକୁ ପଡ଼ିବ। ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚିକି ଖାଇ ଖୁଆ ସାରିଲୁନି। ପଖାଳ ଥିଲା ଆଉ ତରକାରୀ କ'ଣ ଥିଲା। ତ ପୁଣି ଦେଖା ହେବ ନେକ୍ସଟ କ'ଣ ହେଇଛି ଭିଡ଼ିଓ। ବାପ? ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି କିଛି ଭୁଲ ଥାଏ ତ କ୍ଷମା କରିବେ। କିଛି ଭଲ ସଜେସନ୍ ଦେବେ, ଯେମିତି ଭିଡ଼ିଓ ଆଗକୁ ଭଲ ହେଇପାରିବ। ଜୟ ଜଗନ୍ନାଥ।